ଜନସାଧାରଣଙ୍କ ନିମନ୍ତେ ଏକ ବିଶେଷ ସୂଚନା। ଏତଦ୍ୱାରା ଜୟପୁର ସହର ତଥା ଆଖପାଖ ଅଞ୍ଚଳର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ, ଚଳିତ ଏପ୍ରିଲ ମାସ 9 ତାରିଖ ଗୁରୁବାର ଦିନ ମୁସଲମାନ ଧର୍ମ ଅବଲମ୍ବୀମାନଙ୍କର ଶବ ଇ ବାରାତ ତଥା ଚଳିତ ମାସ ଏପ୍ରିଲ 10 ଓ 12 ତାରିଖରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଯଥାକ୍ରମେ ଗୁଡ୍ ଫ୍ରାଇଡେ ଓ ଇଷ୍ଟର ପର୍ବ ଏବଂ ଏପ୍ରିଲ 13 ତାରିଖରେ ହିନ୍ଦୁମାନଙ୍କର ମହାବିଷୁବ ସଂକ୍ରାନ୍ତି ପର୍ବ ପାଳନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ କୋଭିଡ-19 ଅର୍ଥାତ୍ କରୋନା ମହାମାରୀ ସମଗ୍ର ବିଶ୍ୱ ତଥା ଆମ ଦେଶ ପ୍ରଦେଶରେ ମଧ୍ୟ ତାର ଭୟଙ୍କର ପ୍ରଭାବ ଦେଖାଇ ସାରିଲାଣି। ଏଣୁ ଏହି ବ୍ୟାଧିରୁ ରକ୍ଷା ପାଇବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ, ଏହି ପର୍ବଗୁଡ଼ିକ ପାଳନ କରିବା ଆଳରେ ଜନଗହଳି କିମ୍ବା ଜନସମାଗମ ନ କରିବାକୁ ଅନୁରୋଧ। ସାମାଜିକ ଦୂରତା ତଥା ଲକଡାଉନକୁ ସଠିକ ଭାବେ ପାଳନ କରିବାକୁ ଅନୁରୋଧ କରାଯାଉଛି। କୌଣସି ଧର୍ମାନୁଷ୍ଠାନରେ ମଧ୍ୟ ସାମୂହିକ ପୂଜା ପ୍ରାର୍ଥନା ନ କରିବା ପାଇଁ ଆଇନ ଅନୁଯାୟୀ ନିଷିଦ୍ଧ ଘୋଷଣା ଲାଗୁ କରାଗଲା। ଏହି ସବୁ ନିୟମକୁ ଦୃଷ୍ଟିରେ ରଖି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ନିର୍ଦ୍ଦେଶ ପାଳନ ନ କଲେ ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।